ଆପଣମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର। ଜୀବନ ସରିଯାଉ ଗାଇ ତୁମ ନାମ। ସରି ଯାଉ
ଯାଇ ତୁମ ନାମ। ନମସ୍କାର, ମୁଁ ତ୍ରିଲୋଚନ ମାଝି। ଆଜି ବିଏମ୍ ଷ୍ଟୁଡ଼ିଓରେ ବାବା ବରୁଣେଶ୍ୱରଙ୍କର ଗୀତ ଡବଲିଂ ହେଇଛି, ଯାହାକୁ ଲେଖିଛନ୍ତି ବାସୁଦେବ ଜେନା ଆଉ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ସାର। ଏଇ ଗୀତ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ପରେ ଏ ଦୁଇଟି ଭଜନ ରେକର୍ଡିଂ ହେଇଛି, ଯାହାକୁ ଲେଖିଛନ୍ତି ଖ୍ୟାତ ନାଟ୍ୟକାର ନିର୍ଦ୍ଦେଶକ ବାସୁଦେବ ଜେନା ବରୁଣେଶ୍ୱରଙ୍କ ଉଦ୍ଦେଶ୍ୟରେ। ଗୀତଟି ଯଦି ଭଲ ଲାଗେ ଆପଣ ଲାଇକ୍ ସେୟାର୍ କମେଣ୍ଟ କରିବେ। ଅନେକ ନବାଗତ କଣ୍ଠଶିଳ୍ପୀମାନେ କଣ୍ଠଦାନ କରୁଛନ୍ତି।